ଆଜିର ଭିଡିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟର କୋର୍ 1 ର ୟୁନିଟ୍ 3 ପୃଥିବୀର ଭାଷା ପରିବାରର 2 ମାର୍କ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ମହାଦେଶାଧାର ଓ ଦେଶାଧାରରେ କେଉଁ କେଉଁ ଭାଷାଗୋଷ୍ଠୀ ଅନ୍ତର୍ଭୁକ୍ତ? ମହାଦେଶାଧାରରେ ଏସିଆ ଭାଷାଗୋଷ୍ଠୀ, ୟୁରୋପୀୟ ଭାଷାଗୋଷ୍ଠୀ, ଆଫ୍ରିକୀୟ ଭାଷାଗୋଷ୍ଠୀ, ଆମେରିକୀୟ ଭାଷାଗୋଷ୍ଠୀ, ଅଷ୍ଟ୍ରେଲୀୟ ଭାଷାଗୋଷ୍ଠୀ ଅନ୍ତର୍ଭୁକ୍ତ। ଦେଶାଧାର ଗୋଷ୍ଠୀରେ ଭାରତୀୟ ଭାଷା, ତିବ୍ବତୀୟ ଭାଷା, ଜାପାନୀ ଭାଷା, ଆରବିକ୍ ଭାଷା ଅନ୍ତର୍ଭୁକ୍ତ ଅଟେ। ପୃଥିବୀର ଭାଷାଗୋଷ୍ଠୀ କହିଲେ କ'ଣ ବୁଝ? ପୃଥିବୀରେ ଅସଂଖ୍ୟ ଭାଷା ଓ ଉପଭାଷା ପ୍ରଚଳିତ। ସେ ସମସ୍ତ ଭାଷାର ପୂର୍ଣ୍ଣାଙ୍ଗ ଅଧ୍ୟୟନ ଏପର୍ଯ୍ୟନ୍ତ ସମ୍ଭବ ହୋଇ ନାହିଁ। ଭାଷାବିତ୍ମାନେ ପାରସ୍ପରିକ ସାମଞ୍ଜସ୍ୟ ରହିଥିବା ଭାଷାଗୁଡ଼ିକୁ କୌଣସି ଏକ ମୂଳ ଉତ୍ସରୁ ଉତ୍ସାରିତ ବୋଲି ସିଦ୍ଧାନ୍ତ କଲେ। ପରବର୍ତ୍ତୀ ସମୟରେ ସେହିସବୁ ଭାଷାଗୋଷ୍ଠୀକୁ ଏକାଠି କରି ପୃଥିବୀର ଭାଷାଗୋଷ୍ଠୀ ସମ୍ପ୍ରଦାୟରେ ସାମିଲ କରାଗଲା। ଆକୃତି ଆଧାରିତ ବିଭାଗୀକରଣ କହିଲେ କ'ଣ ବୁଝ? ଇଂରାଜୀ ଭାଷାରେ ଆକୃତି ଆଧାରିତ ବିଭାଗୀକରଣକୁ ମର୍ଫୋଲୋଜିକାଲ, ଟାଇପୋଲୋଜିକାଲ ବା ସିନ୍ଥାକ୍ଟିକାଲ କ୍ଲାସିଫିକେସନ ବୋଲି ବିବେଚନା କରାଯାଉଥିଲା। ଅଷ୍ଟାଦଶ ଶତାବ୍ଦୀର ଭାଷାବିତ୍ ଫନ୍ ହମ୍ବଲେଟ୍ ଶବ୍ଦମାନଙ୍କର ଆକୃତି ଦୃଷ୍ଟିରୁ ଭାଷାକୁ 3ଟି ବିଭାଗରେ ବିଭାଗୀକରଣ କରିଥିଲେ, ଯଥା ସଂଯୋଗାତ୍ମକ, ଅଯୋଗାତ୍ମକ ଓ ଅବିଶ୍ଳେଷାତ୍ମକ ପ୍ରଭୃତି। ଭାଷାରେ ଆକୃତିଗତ ପାର୍ଥକ୍ୟ କହିଲେ କ'ଣ ବୁଝ? ବାକ୍ୟର ଅର୍ଥତତ୍ତ୍ୱ ଓ ସମ୍ବନ୍ଧ ତତ୍ତ୍ୱ ଲକ୍ଷ୍ୟ କରାଯାଏ। ପ୍ରତ୍ୟେକ ପଦ ମୂଳ ଧାତୁ ଓ ଶବ୍ଦ ତଥ୍ୟ ପ୍ରତ୍ୟୟକୁ ନେଇ ଗଠିତ। ବାକ୍ୟରେ ଶବ୍ଦମାନଙ୍କର ପାରସ୍ପରିକ ସମ୍ବନ୍ଧ ଏବଂ ପ୍ରତ୍ୟୟ ଯୋଗରେ ସ୍ଥାପିତ ହୋଇଥାଏ। ଶବ୍ଦ ଓ ପ୍ରତ୍ୟୟର ବିନ୍ୟାସ ପଦ୍ଧତିର ବୈଚିତ୍ର୍ୟ ଯୋଗୁଁ ଭାଷାରେ ଆକୃତିଗତ ପାର୍ଥକ୍ୟ ପରିଲକ୍ଷିତ ହୁଏ। ଅଯୋଗାତ୍ମକ ଭାଷା କହିଲେ କ'ଣ ବୁଝ? ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦର ଆଭ୍ୟନ୍ତରିକ ବା ବାହିକର କୌଣସି ପରିବର୍ତ୍ତନ ସାଧିତ ନ ହୋଇ ମଧ୍ୟ ବାକ୍ୟର ଅର୍ଥ ପ୍ରକାଶ ପାଏ। ବାକ୍ୟର ସ୍ଥାନ ଅନୁଯାୟୀ ଶବ୍ଦର ଅର୍ଥ ଉପଲବ୍ଧ ହୁଏ। ସ୍ଥାନ ବିଶେଷରେ ଗୋଟିଏ ଶବ୍ଦ ବାକ୍ୟରେ ବିଶେଷ୍ୟ, ବିଶେଷଣ, କ୍ରିୟା ଓ କ୍ରିୟାବିଶେଷଣ ଆଦି ରୂପରେ ବ୍ୟବହୃତ ହୋଇଥାଏ। ଏହାକୁ ମଧ୍ୟ ସ୍ଥାନ ପ୍ରଦାନ ଭାଷା କୁହାଯାଏ। ଚାଇନା ଭାଷା ଏହାର ଏକ ନମୁନା। ଉଦାହରଣ ସ୍ୱରୂପ, ତାଲେନ୍ ବଡ଼ ଲୋକ, ଲେନ୍ତା ଲୋକଟି ବଡ଼ ଅଟେ। ଏହି କ୍ରମକୁ ଅଯୋଗାତ୍ମକ ଭାଷାର ମାନ୍ୟତା ପ୍ରଦାନ କରାଯାଇଛି। ଅଯୋଗାତ୍ମକ ଭାଷାର ଲକ୍ଷଣ ଦର୍ଶାଅ। ଶବ୍ଦମାନଙ୍କ ସଂସ୍ଥାନରୁ ହିଁ ଅର୍ଥ ପ୍ରକାଶ ପାଏ। ସ୍ୱର ଭିନ୍ନତା ଯୋଗୁଁ ଗୋଟିଏ ଅକ୍ଷରର ଅର୍ଥ ଭିନ୍ନ ହୁଏ। ଅର୍ଥଯୁକ୍ତ ଶବ୍ଦରୁ ଅଧିକ ସ୍ପଷ୍ଟ କରିବା ପାଇଁ ଅର୍ଥହୀନ ଶବ୍ଦର ବ୍ୟବହାର କରାଯାଏ। କ୍ରିୟାରେ କାଳସୂଚକ ଭେଦ ନଥାଏ। କାଳର ଭେଦ ଦେଖାଇବା ପାଇଁ ଅନ୍ୟ କ୍ରିୟାକୁ ଯୋଗ କରାଯାଏ। ଗୋଟିଏ ଶବ୍ଦର ଅନେକ ଅର୍ଥ ଥାଏ। ନିର୍ଦ୍ଦିଷ୍ଟ ଅର୍ଥକୁ ସ୍ପଷ୍ଟ କରିବା ପାଇଁ ଏକ ପର୍ଯ୍ୟାୟବାଚୀ ଶବ୍ଦଗୁଡ଼ିକୁ ଏକତ୍ର ରଖାଯାଏ। ଉଦାହରଣ, ତାଓ ଶବ୍ଦର ଅର୍ଥ ହେଉଛି ସଡ଼କ ବା ପତାକା। ଯୋଗାତ୍ମକ ଭାଷା। ଏହି ଭାଷାରେ ବାକ୍ୟ ମଧ୍ୟରେ ବ୍ୟବହୃତ ଶବ୍ଦମାନଙ୍କର ଅର୍ଥ ଓ ପାରସ୍ପରିକ ସମ୍ପର୍କ ସେମାନଙ୍କ ସ୍ଥାନକ୍ରମରୁ ଜଣାପଡ଼େ ନାହିଁ, ବରଂ ସେମାନଙ୍କ ଶବ୍ଦରୂପରୁ ଜଣାପଡ଼େ। ଏହି ପ୍ରକାର ଭାଷା ଯେତେ ପ୍ରକାର କ୍ରମରେ ଶବ୍ଦମାନଙ୍କୁ ସଜାଇଲେ ମଧ୍ୟ ବାକ୍ୟର ଅର୍ଥରେ ବା ଶବ୍ଦମାନଙ୍କର ଅର୍ଥରେ କୌଣସି ପରିବର୍ତ୍ତନ ସାଧିତ ହୁଏ ନାହିଁ। ଶବ୍ଦରୂପ ସମୟରେ ବିଭିନ୍ନ ପ୍ରତ୍ୟୟକୁ ଯୋଗ କରାଯାଇ ପ୍ରତିପାଦକର ରୂପକୁ ପରିବର୍ତ୍ତନ କରାଯାଇଥାଏ। ଏହି ନ୍ୟାୟରେ ଏହାକୁ ଯୋଗାତ୍ମକ ଭାଷା କୁହାଯାଏ। ପ୍ରଶ୍ଳିଷ୍ଟ ଯୋଗାତ୍ମକ ଭାଷା କାହାକୁ କୁହାଯାଏ? ପ୍ରଶ୍ଳିଷ୍ଟ ଯୋଗାତ୍ମକ ଭାଷାମାନଙ୍କ ମଧ୍ୟରେ ସମ୍ବନ୍ଧ ତତ୍ତ୍ୱ ଏବଂ ଅର୍ଥତତ୍ତ୍ୱ ଏପରି ମିଶିକରି ହୋଇଥାଏ ଯେ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଚିହ୍ନଟ କରିହୁଏ ନାହିଁ କିମ୍ବା ଗୋଟିକରୁ ଅନ୍ୟଟିକୁ ଅଲଗା କରିହୁଏ ନାହିଁ, ଯଥା ଆର୍ତ୍ତବ, ଆର୍ଷ, ଶୈଶବ, ଐଶ୍ୱର୍ଯ୍ୟ ପ୍ରଭୃତି। ପୂର୍ଣ୍ଣ ପ୍ରଶ୍ଳିଷ୍ଟ ଯୋଗାତ୍ମକ ଭାଷା। ଏ ପ୍ରକାର ଭାଷାମାନଙ୍କରେ ଅର୍ଥତତ୍ତ୍ୱ ଓ ସମ୍ବନ୍ଧ ତତ୍ତ୍ୱର ମିଶ୍ରଣ ଏପରି ପ୍ରଶ୍ଳିଷ୍ଟ ଯେ ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟରେ ଥିବା ଅନେକ ଶବ୍ଦ ଗୋଟିଏ ଶବ୍ଦରେ ପରିଣତ ହୋଇଯାଆନ୍ତି। ଗ୍ରୀନଲ୍ୟାଣ୍ଡୀୟ ଭାଷା ସମ୍ପ୍ରଦାୟ ଏହି ଗୋଷ୍ଠୀରେ ଅନ୍ତର୍ଭୁକ୍ତ। ଆଂଶିକ ପ୍ରଶ୍ଳିଷ୍ଟ ଯୋଗାତ୍ମକ ଭାଷା। ଏହି ଭାଷାମାନଙ୍କରେ ସର୍ବନାମ ଓ କ୍ରିୟାମାନଙ୍କର ଏପରି ସମ୍ମିଶ୍ରଣ ହୁଏ ଯେ କ୍ରିୟା ଅସ୍ତିତ୍ୱହୀନ ହୋଇ ସର୍ବନାମରେ ପରିପୂରକ ହୋଇଥାଏ। ୟୁରୋପୀୟ ଭାଷା ପରିବାର ମଧ୍ୟ ଏହି ଗୋଷ୍ଠୀର। ପେରିନିଜ୍ ପର୍ବତମାଳାର ପଶ୍ଚିମ ଭାଗରେ ଏହି ଭାଷା କଥିତ ହେବାର ପରିଲକ୍ଷିତ ହୋଇଥାଏ। ଆଂଶିକ ଯୋଗାତ୍ମକ ଭାଷା। ଆଂଶିକ ଯୋଗାତ୍ମକ ଭାଷାକୁ ବାସ୍ତବତଃ ଯୋଗାତ୍ମକ ଓ ଅଯୋଗାତ୍ମକ ଭାଷା ମଧ୍ୟରେ ଏଥିରେ ଯୋଗାତ୍ମକ ଓ ଅଯୋଗାତ୍ମକକୁ ଦୁଇ ଶ୍ରେଣୀର ଭାଷାର ଲକ୍ଷଣ ଦେଖିବାକୁ ମିଳେ। ଜାପାନ ଓ ନ୍ୟୁଜିଲ୍ୟାଣ୍ଡରେ ପ୍ରଚଳିତ କେତେକ ଭାଷା ଏହି ଶ୍ରେଣୀୟ ଶ୍ରେଣୀଷ୍ଠ ଯୋଗାତ୍ମକ ଭାଷା। ଏହି ବର୍ଗୀୟ ଭାଷାମାନଙ୍କର ଅର୍ଥତତ୍ତ୍ୱ ଶୃଙ୍ଖଳାରେ ସମ୍ବନ୍ଧ ତତ୍ତ୍ୱ ମିଶିବା ଫଳରେ ଅର୍ଥତତ୍ତ୍ୱ ଅଂଶରେ କେତେକ ବିକାର ବା ପରିବର୍ତ୍ତନ ସୃଷ୍ଟି ହୋଇଥାଏ, କିନ୍ତୁ ସମ୍ବନ୍ଧ ତତ୍ତ୍ୱର ସତ୍ତା ଏଥିରେ ସ୍ପଷ୍ଟ ରହିଥାଏ। ଇଣ୍ଡୋ ୟୁରୋପୀୟ ସେମିଟିକ୍ ହେମିଟିକ୍ ପରିବାରର ଭାଷାଗୁଡ଼ିକ ଏହି ଶ୍ରେଣୀଭୁକ୍ତ। ଆମେରିକା ଚକ୍ର। ଏହି ଭାଷା ପ୍ରଶ୍ଳିଷ୍ଟ ଯୋଗାତ୍ମକ। ଅଧିକାଂଶ ଭାଷା କେବଳ କଥିତ, ମାତ୍ର ଆମେରିକାରେ କ୍ୱଚିତ ସ୍ଥାନରେ ଏହି ଭାଷାରେ ଲିଖିତ ସାହିତ୍ୟ ଦେଖିବାକୁ ମିଳେ।
ଅନେକ ସ୍ଥାନରେ ସ୍ତ୍ରୀ ଲୋକମାନେ ଗୋଟିଏ ଭାଷାରେ କଥାବାର୍ତ୍ତା କରନ୍ତି ତ ପୁରୁଷମାନେ ଆଉ ଗୋଟିଏ ଭାଷାରେ କଥାବାର୍ତ୍ତା କରନ୍ତି। ଉଦାହରଣ ସ୍ୱରୂପ ସ୍ତ୍ରୀ ଲୋକମାନେ ଅବରୋକ ଭାଷା ବ୍ୟବହାର କରୁଥିବା ବେଳେ ପୁରୁଷ ଲୋକମାନେ କରିବ ଭାଷା ବ୍ୟବହାର କରିଥାନ୍ତି। ବୁଶମ୍ୟାନ୍ ପରିବାର। ଦକ୍ଷିଣ ଆଫ୍ରିକାରେ ଅରେଞ୍ଜ ନଦୀଠାରୁ ନଗାମୀ ନଦୀ ପର୍ଯ୍ୟନ୍ତ ଆଦିମ ଅଧିବାସୀମାନଙ୍କ ଦ୍ୱାରା ଏହି ଭାଷା କଥିତ ହୋଇଥାଏ। ଏହାର ଅନେକ ଉପଭାଷା ଅଛି। ଲୋକଗୀତ ଓ ଲୋକ କାହାଣୀକୁ ଛାଡ଼ିଦେଲେ ଏହାର କୌଣସି ସାହିତ୍ୟ ନାହିଁ। ଏହି ଭାଷାରେ ଧ୍ୱନିର ପ୍ରାଧାନ୍ୟ ରହିଛି। ଏଥିରେ ସଜୀବକୁ ପୁଲ୍ଲିଙ୍ଗ ଓ ନିର୍ଜୀବକୁ ସ୍ତ୍ରୀଲିଙ୍ଗ ବୋଲି ବିବେଚନା କରାଯାଏ। ବହୁବଚନ ଗଠନ କରିବା ପାଇଁ 50ରୁ ଅଧିକ ନିୟମ ରହିଛି। ଏଗୁଡ଼ିକୁ କେବଳ ଅଭ୍ୟାସ ଦ୍ୱାରା ଶିକ୍ଷା କରାଯାଇଥାଏ। ବାଣ୍ଟୁ ପରିବାର। ଦକ୍ଷିଣ ଆଫ୍ରିକାର ବିଶ୍ୱମଣ୍ଡଳୀୟ ଅଞ୍ଚଳରେ ଏହି ଭାଷା କଥିତ ହୁଏ। ଏହାକୁ 3 ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପୂର୍ବୀ, ମଧ୍ୟ ଓ ପଶ୍ଚିମୀ। ଏହାର ବିଶିଷ୍ଟ ଲକ୍ଷଣ ହେଉଛି ଏହା ଅଶ୍ଳିଷ୍ଟ ପୂର୍ବ ଯୋଗାତ୍ମକ। ଏଥିରେ ଲିଙ୍ଗ ବିଚାର ନାହିଁ। ଅନେକ ସମୟ ସ୍ୱରର ଭିନ୍ନତା ଦ୍ୱାରା ଅର୍ଥରେ ପ୍ରଭେଦ ସୃଷ୍ଟି କରାଯାଇଥାଏ। ହେମେଟିକ୍ ପରିବାର। ହେମେଟିକ୍ ପରିବାରର ଭାଷା ଉତ୍ତର, ମଧ୍ୟ ଓ ଦକ୍ଷିଣ ଆଫ୍ରିକାରେ କଥିତ ହୋଇଥାଏ। ପୌରାଣିକ ମତବାଦ ଅନୁଯାୟୀ ନୋହରଙ୍କ ଦ୍ୱିତୀୟ ପୁତ୍ର ହେମ୍ ଏହି ଭାଷାର ସ୍ରଷ୍ଟା। ତାଙ୍କର ନାମ ଅନୁଯାୟୀ ଭାଷାର ନାମ ହେମେଟିକ୍ ହୋଇଛି। ଏହି ପରିବାରର ଅଧିକାଂଶ ଭାଷା ଲୋପ ପାଇଛି। ବହୁ ଉପଭାଷା ଅନ୍ୟ ଭାଷାଭାଷୀ ଦ୍ୱାରା ପ୍ରଭାବିତ। ସୁଦାନ ପରିବାରର ପ୍ରଭାବ ଏହି ଭାଷା ଉପରେ ପଡ଼ିଛି। ଏହାର ବିଶେଷତ୍ୱ ହେଉଛି ଶୀର୍ଷାତ୍ମକ ପ୍ରତ୍ୟୟ ଉପସର୍ଗ ପଦ ଗଠନ କରିବା ପାଇଁ ଯୋଗ କରାଯାଏ। ସ୍ୱରର ପରିବର୍ତ୍ତନରେ ଅର୍ଥର ପରିବର୍ତ୍ତନ ଘଟିଥାଏ। ସେମିଟିକ୍ ଭାଷା। ଏହି ପରିବାର ଭାଷା ମରୋରୋକ୍ ଠାରୁ ସୁଏଜ୍ କେନାଲ ପର୍ଯ୍ୟନ୍ତ ପ୍ରଚଳିତ। ହେମିଟିକ୍ ଭାଷାର ଅନେକ ସାମଞ୍ଜସ୍ୟ ଏହି ଭାଷାରେ ଦେଖିବାକୁ ମିଳେ। ଏସିଆର ବହୁ ଅଞ୍ଚଳରେ ଏହି ଭାଷା କଥିତ ହୁଏ। ଏହାର ବିଶେଷ ଲକ୍ଷଣଗୁଡ଼ିକ ହେଉଛି ଅର୍ଥତତ୍ତ୍ୱବୋଧକ ଶବ୍ଦ ତ୍ରିବ୍ୟଞ୍ଜନ ବିଶିଷ୍ଟ। ସ୍ୱର ପରିବର୍ତ୍ତନ ଦ୍ୱାରା ଅର୍ଥତତ୍ତ୍ୱ ଓ ସମ୍ବନ୍ଧ ତତ୍ତ୍ୱର ପରିବର୍ତ୍ତନ ଘଟିଥାଏ। ଲିଙ୍ଗ ଭେଦରେ ଏହି ଭାଷା କଥିତ ହୋଇଥାଏ। ଏହି ପରିବାରର ଭାଷାଗୁଡ଼ିକ ଅତୀବ ମହତ୍ତ୍ୱପୂର୍ଣ୍ଣ। ଆର୍ଯ୍ୟ, ଚାଇନା ଓ ସେମିଟିକ୍ ଭାଷା ପରିବାର ସହସ୍ର ବର୍ଷ ଧରି ବିଶ୍ୱ ସଭ୍ୟତାର ମାଧ୍ୟମ ହୋଇସାରିଛି। ପ୍ରଶାନ୍ତ ମହାସାଗରୀୟ ଚକ୍ର। ପ୍ରଶାନ୍ତ ମହାସାଗର ଓ ଭାରତ ମହାସାଗର ମଧ୍ୟବର୍ତ୍ତୀ ଅନେକ ଦ୍ୱୀପ ଏବଂ ଏହା ଆଫ୍ରିକାର ଦକ୍ଷିଣ ପୂର୍ବରେ ଅବସ୍ଥିତ ମାଡାଗାସ୍କର ଠାରୁ ଆରମ୍ଭ କରି ଚିଲିର ପଶ୍ଚିମରେ ଥିବା ଦ୍ୱୀପପୁଞ୍ଜ ପର୍ଯ୍ୟନ୍ତ ଏହି ଭାଷା ଚକ୍ର ବିସ୍ତାରିତ। ସାଧାରଣତଃ ଏଥିରେ 5ଟି ଭାଷା ପରିବାର ଅନ୍ତର୍ଭୁକ୍ତ। ସେଗୁଡ଼ିକ ହେଲା ଇଣ୍ଡୋନେସିଆନ୍ ପରିବାର, ମାଲେସିଆନ୍ ପରିବାର, ପାଲିନେସିଆନ୍ ପରିବାର, ପାପୁଆ ପରିବାର ଓ ଅଷ୍ଟ୍ରେଲିଆନ୍ ପରିବାର। ଇଣ୍ଡୋନେସିଆନ୍ ପରିବାର। ଏହି ପରିବାର ଭାଷାଭାଷୀ ସଂଖ୍ୟା 5 କୋଟିରୁ ଉର୍ଦ୍ଧ୍ୱ। ଜାଭା, ସୁମାତ୍ରା, ବର୍ନ ଓ ପ୍ରଭୃତି ଦ୍ୱୀପପୁଞ୍ଜରେ ଏହି ଭାଷା ପ୍ରଚଳିତ। ଏହି ଭାଷାରେ ଭାରତୀୟ ଆର୍ଯ୍ୟ ସଂସ୍କୃତ ଭାଷାର ପ୍ରଭାବ ପରିଲକ୍ଷିତ। ଏଠାରେ ଉଚ୍ଚ ଶ୍ରେଣୀର ଲୋକମାନେ କ୍ରୋମ୍ ଭାଷା ଓ ନିମ୍ନ ଶ୍ରେଣୀର ଲୋକମାନେ ନଗୋକୋ ଭାଷାକୁ ମୁଖ୍ୟ ଭାଷା ରୂପେ ବ୍ୟବହାର କରିଥାନ୍ତି। କୋଇଇ ହେଉଛି ଇଣ୍ଡୋନେସିଆ ପରିବାରର ସାହସିକ ଭାଷା। ପାଲିନେସିଆନ୍ ପରିବାର। ଏହି ଭାଷା ବ୍ୟବହାର ସମୟରେ କେତେକ ସ୍ଥଳରେ ବ୍ୟଞ୍ଜନ ଲୋପର ଦୃଷ୍ଟାନ୍ତ ଦେଖିବାକୁ ମିଳେ, ଯଥା ଅକର, ଅକ୍। ଏହି ପରିବାର ସଂଯୁକ୍ତ ସ୍ୱର ଓ ସଂଯୁକ୍ତ ବ୍ୟଞ୍ଜନ ଦେଖିବାକୁ ମିଳେ। ଗଣନା 10 ଉପରେ ଆଧାରିତ। ଏଥିରେ ଏକବଚନ, ଦ୍ୱିବଚନ ଓ ବହୁବଚନ ଅଛି, କିନ୍ତୁ ତ୍ରିବଚନ ନାହିଁ। ବେଳେବେଳେ ବାକ୍ୟରେ ସମ୍ବନ୍ଧ ଦେଖାଇବା ପାଇଁ ସ୍ୱତନ୍ତ୍ର ନିପାତର ସାହାଯ୍ୟ ଲୋଡ଼ା ଯାଇଥାଏ। ପାପୁଆ ପରିବାର। ସାଧାରଣତଃ ଏହି ଭାଷା ଅଶ୍ଳୀଳ ଯୋଗାତ୍ମକ। ପଦ ଗଠନ ପାଇଁ ପୂର୍ବସର୍ଗ ଓ ପରସର୍ଗ ଉଭୟର ବ୍ୟବହାର ହୋଇଥାଏ। ବହୁବଚନ ଗଠନ ପାଇଁ ଏହି ଭାଷାରେ ସି ପ୍ରତ୍ୟୟ ଯୋଗ କରାଯାଇଥାଏ। ନ୍ୟୁଗିନିରେ ପ୍ରଚଳିତ ମୋଫର ଭାଷା ଏହି ପରିବାରର ପ୍ରଧାନ ଭାଷା, ଯାହା ଭାଷାତତ୍ତ୍ୱବିଦମାନଙ୍କୁ ଗବେଷଣା ପାଇଁ ସାହାଯ୍ୟ କରିଛି। ଅଷ୍ଟ୍ରେଲିଆନ୍ ପରିବାର। ଏହି ଭାଷା ଅଷ୍ଟ୍ରେଲିଆ ଓ ଟାସମାନିଆ ଦ୍ୱୀପପୁଞ୍ଜରେ ବ୍ୟବହୃତ ହୁଏ। ଏହା ଅନ୍ତର୍ଗତ ଭାଷାଗୁଡ଼ିକ ଅଶ୍ଳିଷ୍ଟ ଯୋଗାତ୍ମକ। ଅଧିକାଂଶ କ୍ଷେତ୍ରରେ ପ୍ରତ୍ୟୟ ଯୋଡ଼ି ପଦ ଗଠନ କରାଯାଏ। କେତେକ ଏହାକୁ ଦ୍ରାବିଡ଼ ଭାଷାରେ ଅନ୍ତର୍ଭୁକ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ଏହି ପରିବାରର ପ୍ରଧାନ ଭାଗ ହେଉଛି ମୋଇଖାରୀ ଓ କମିଲୋହୋଇ। ୟୁରେସିଆ ଚକ୍ର। ଭାଷା ଚକ୍ରରେ ଏହି ଚକ୍ର ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହାର ଭିତରେ ନିହିତ ରହିଛି ବିଶ୍ୱର ଉନ୍ନତ ଜାତିମାନଙ୍କ ସଭ୍ୟତା ଓ ସାଂସ୍କୃତିକ ଇତିହାସ। ଭାଷାତାତ୍ତ୍ୱିକ ଅଧ୍ୟୟନ ଦୃଷ୍ଟିରୁ ଏହି ଭାଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଥିରେ 7ଟି ମୁଖ୍ୟ ଭାଷା ପରିବାର ଅଛି। ଏହା ବ୍ୟତୀତ ଅନେକ ଭାଷା ସନ୍ଧାନ ମଧ୍ୟ ମିଳିଛି। କକେସ୍ ପରିବାର ଲକ୍ଷଣ। ଏହି ଭାଷାଗୁଡ଼ିକ ଅଶ୍ଳୀଳ ଯୋଗାତ୍ମକ। ଏଥିରେ ପ୍ରତ୍ୟୟ ଓ ଉପସର୍ଗ ଯୋଗ କରାଯାଏ। ପଦ ଗଠନ ପଦ୍ଧତି କଠିନ। 30ଟି ଲେଖାଏଁ ବିଭକ୍ତି ଅଛି। ଏହି ଭାଷାରେ ଲିଙ୍ଗ ସଂଖ୍ୟା 6। ଏହି ପରିବାର ଉତ୍ତରୀ ଶାଖାରେ ସ୍ୱରଧ୍ୱନିର ସଂଖ୍ୟା ସ୍ୱଳ୍ପ। କ୍ରିୟାରୂପ ଅତି ଜଟିଳ। ପ୍ରାୟତଃ 20 ଲକ୍ଷ ଲୋକ ଏହି ଭାଷାରେ କଥାବାର୍ତ୍ତା ହୁଅନ୍ତି। ଏହି ଭାଷାରେ
लिपि और साहित्य अछि। यूराल आल्टाइक परिवार ଏହି ଭାଷା ପରିବାର ୟୁରାଲ ଏବଂ ଆଲ୍ଟାଇକ୍ ପର୍ବତମାଳା ମଧ୍ୟବର୍ତ୍ତୀ ଅଞ୍ଚଳ ଯଥା ତୁର୍କୀ ହଙ୍ଗେରୀ ଏବଂ ଫିନଲାଣ୍ଡ ଠାରୁ ଆରମ୍ଭ କରି ଭୂମଧ୍ୟସାଗରୀୟ ଅଞ୍ଚଳ ସହ ଉତ୍ତର ମହାସାଗର ପର୍ଯ୍ୟନ୍ତ ବ୍ୟାପ୍ତ। ତେଣୁ ଏହାର ନାମ ୟୁରାଲ ଆଲ୍ଟାଇକ୍ ହୋଇଛି। ବ୍ୟାକରଣ ଦୃଷ୍ଟିରୁ ଏହି ଦୁଇଟି ଏକତା ଅସ୍ୱୀକାର କରାଯାଇନପାରେ। ଦ୍ରାବିଡ଼ ପରିବାର ଦକ୍ଷିଣ ଭାରତ ନର୍ମଦା ଏବଂ ଗୋଦାବରୀ ନଦୀ ଉପତ୍ୟକା ଠାରୁ କୁମାରୀ ଅନ୍ତରୀପ ପର୍ଯ୍ୟନ୍ତ ଏହି ଭାଷା ପରିବାର ପରିବ୍ୟାପ୍ତ। ଏହାଛଡ଼ା ଉତ୍ତର ଲଙ୍କା ଭାଷାଦ୍ୱୀପ ବେଲୁଚିସ୍ତାନ ମଧ୍ୟପ୍ରଦେଶ ବିହାର ଏବଂ ଓଡ଼ିଶାର କେତେକ ଅଞ୍ଚଳରେ ଲୋକମାନେ ଏହି ଭାଷାରେ କଥାବାର୍ତ୍ତା କରନ୍ତି। ଏହି ପରିବାର ତାମିଲ ପରିବାର କୁହାଯାଏ କାରଣ ଦ୍ରାବିଡ଼ ବିକଶିତ ରୂପ ତାମିଲ। ଅଷ୍ଟ୍ରିକ ପରିବାର ସାଧାରଣତଃ ଏସିଆ ମହାଦେଶ ଓ ଅଷ୍ଟ୍ରେଲିଆର ବିଭିନ୍ନ ଅଞ୍ଚଳରେ ଏହି ଭାଷା କଥିତ ଭାବରେ ବ୍ୟବହୃତ ହେଉଥିବାରୁ ଆଧୁନିକ ଭାଷାବିତ୍ମାନେ ଏହାକୁ ଅଷ୍ଟ୍ରୋ ଏସିଆଟିକ୍ ପରିବାର ନାମରେ ନାମିତ କରିଛନ୍ତି। ଏହି ଭାଷାର ଲକ୍ଷଣ ହେଉଛି ପ୍ରାରମ୍ଭିକ ଅବସ୍ଥାରେ ଏହା ଅଶୀର୍ଷଯୋଗାତ୍ମକ ଥିଲା। ବର୍ତ୍ତମାନ ଏହା ବିୟୋଗାତ୍ମକ ହେବାକୁ ଯାଉଛି। ଧାତୁଗୁଡ଼ିକ ଦୁଇ ଅକ୍ଷର ବିଶିଷ୍ଟ ପଦ ଗଠନ ପାଇଁ ଆଦି ମଧ୍ୟ ପ୍ରାନ୍ତରେ ସ୍ୱର୍ଗ ଯୋଗ କରାଯାଇଥାଏ। ମୁଣ୍ଡା ଭାଷ୍ୟର ବିଶେଷତ୍ୱ ଆକୃତି ଦୃଷ୍ଟିରୁ ଏହା ଅଶ୍ଳୀଷଯୋଗାତ୍ମକ। ଘୋଷ ଅଘୋଷ ଅଳ୍ପ ପ୍ରାଣ ମହାପ୍ରାଣ ଧ୍ୱନି ଏଥିରେ ରହିଛି। ପଦ ନିର୍ମାଣରେ ପରସର୍ଗ ପୂର୍ବସର୍ଗ ଓ ମଧ୍ୟସର୍ଗ ବ୍ୟବହୃତ ହୋଇଥାଏ। ମୂଳ ଶବ୍ଦ ଅଧିକ ପରିମାଣରେ ଦୁଇ ଅକ୍ଷର ବିଶିଷ୍ଟ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ପରିବାର ଏଥିରେ ତିନୋଟି ବଚନ ରହିଛି। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଇଣ୍ଡୋ ୟୁରୋପୀୟ ହେଉଛି ପୃଥିବୀର ସବୁଠାରୁ ବଡ଼ ଭାଷା ପରିବାର। ତିନୋଟି ଦୃଷ୍ଟିରୁ ଏହା ଅତୀବ ଗୁରୁତ୍ୱପୂର୍ଣ୍ଣ। ଏହାର ଭାଷା ସଂଖ୍ୟା ହେଉଛି ସର୍ବାଧିକ ଭୂଭାଗରେ ଏହା ବିସ୍ତୃତ। ସାହିତ୍ୟ ସଂସ୍କୃତି ଓ ସଭ୍ୟତାର ବିକାଶ ଉଚ୍ଚତର ସୋପାନରେ। ଭାରତ ଇରାନ ଆର୍ମେନିଆ ୟୁରୋପ ଆଫ୍ରିକା ଆମେରିକା ଓ ଅଷ୍ଟ୍ରେଲିଆରେ ଏହି ଭାଷା ପ୍ରଚଳିତ ଥିଲେ ବି ଭାରତ ଓ ୟୁରୋପରେ ଏହାର ସର୍ବାଧିକ ଅଧିକାର ଅଛନ୍ତି। ଅଧିକ ଦେଶରେ ଏହି ଭାଷା କଥିତ ହେଉଥିବାରୁ ଏହାର ନାମ ଇଣ୍ଡୋ ୟୁରୋପୀୟ ହେବା ଯୁକ୍ତିସଙ୍ଗତ ବୋଲି ଭାଷାବିତ୍ମାନେ ଦର୍ଶାଇଛନ୍ତି। କେନ୍ତୁମ୍ ବର୍ଗ ପ୍ରଧାନ ଭାଷା ତାଲିକା ଦର୍ଶାଅ। ଲାଟିନ ଗ୍ରୀକ୍ ବା ହେଲେନିକ ଟିଉଟନିକ ବା ବିମାର୍ନିକ କେଲ୍ଟକ ତୋଖାରୀ ହିଟାଇଟ। ଲାଟିନ ଶାଖା ପ୍ରାଚୀନତମ ଭାଷା ହେଉଛି ଲାଟିନ। ଇଟାଲୀର ଲାଟିୟମ ପ୍ରଦେଶ ଏହାର ପ୍ରଧାନ କ୍ଷେତ୍ର ବୋଲି ଏହାର ନାମ ଲାଟିନ। ଦେଶର ନାମ ଇଟାଲୀ ଓ ରାଜଧାନୀ ନାମ ରୋମ ହୋଇଥିବାରୁ ଏହା ଇଟାଲୀୟ ଶାଖା ବା ରୋମାନ ଶାଖା ଭାବରେ ଅଭିହିତ। ଖ୍ରୀଷ୍ଟପୂର୍ବ 5ମ ଶତାବ୍ଦୀରୁ ଏହି ଭାଷାର ଲିପିବଦ୍ଧ ରୂପ ମିଳୁଛି। ସଂସ୍କୃତ ପରି ଲାଟିନ 19 ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ସମଗ୍ର ୟୁରୋପୀୟ ସଂସ୍କୃତିର ବାହକ ଭାଷା ଥିଲା। ଗ୍ରୀକ୍ ବା ହେଲେନିକ ଶାଖା ଗ୍ରୀସ ଏସିଆ ମାଇନର ଉପକୂଳ ସାଇପ୍ରସ ଦ୍ୱୀପ ଓ ଇଜିଆନ ଉପସାଗର ଦ୍ୱୀପପୁଞ୍ଜରେ ପ୍ରଚଳିତ ଭାଷା ଗ୍ରୀକ୍ ନାମରେ ପ୍ରଚଳିତ। ଗ୍ରୀକ୍ ଭାଷାରେ ଅନେକଗୁଡ଼ିଏ ଉପଭାଷା ଥିଲା ଯଥା ଆଟାଇକ ଆଇଓନିକ ଜୋରିକ ପ୍ରଭୃତି। ଖ୍ରୀଷ୍ଟପୂର୍ବ ପ୍ରାୟ 1000 ବର୍ଷ ତଳେ ରଚିତ ମହାକବି ହୋମରଙ୍କ ଇଲିଆଡ ଓ ଓଡେସି ହେଉଛି ଗ୍ରୀକ୍ ଭାଷାର ପ୍ରାଚୀନତମ ନିଦର୍ଶନ। ପ୍ରାଚୀନ ଗ୍ରୀକ୍ ଭାଷା ଓ ବୈଦିକ ଭାଷା ସଂସ୍କୃତ ମଧ୍ୟରେ କେତେକ ସାମଞ୍ଜସ୍ୟ। ଗ୍ରୀକ୍ ବା ହେଲେନିକ ଶାଖା ଗ୍ରୀସ ଏସିଆ ମାଇନର ଉପକୂଳ ସାଇପ୍ରସ ଦ୍ୱୀପ ଓ ଇଜିଆନ ଉପସାଗର ଦ୍ୱୀପପୁଞ୍ଜରେ ପ୍ରଚଳିତ ଭାଷା ଗ୍ରୀକ୍ ନାମରେ ପରିଚିତ। ଗ୍ରୀକ୍ ଭାଷାରେ ଅନେକଗୁଡ଼ିଏ ଉପଭାଷା ଥିଲା ଯଥା ଆଟିକ ଆଇଓନିକ ଜୋରିକ ପ୍ରଭୃତି। ଖ୍ରୀଷ୍ଟପୂର୍ବ ପ୍ରାୟ 1000 ବର୍ଷ ତଳେ ରଚିତ ମହାକବି ହୋମରଙ୍କ ଇଲିଆଡ ଓ ଓଡିସି ହେଉଛି ଗ୍ରୀକ୍ ଭାଷାର ପ୍ରାଚୀନତମ ନିଦର୍ଶନ। ପ୍ରାଚୀନ ଗ୍ରୀକ୍ ଭାଷା ଓ ବୈଦିକ ସଂସ୍କୃତି ମଧ୍ୟରେ କେତେକ ସାମ୍ୟ ପରିଲକ୍ଷିତ ହୁଏ। ଉଭୟ ଭାଷାରେ ଦ୍ୱିବଚନ ରହିଛି। ଟିଉଟନିକ ବା ଜର୍ମାନ ଶାଖା ଏହି ଶାଖା ୟୁରୋପୀୟ ପରିବାର ମଧ୍ୟରେ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ। ଏହାର ଇଂରାଜୀ ଭାଷା ଆଜି ଆନ୍ତର୍ଜାତୀୟ ଭାଷା। ଏହି ଶାଖା ନିଜର ଧ୍ୱନି ପରିବର୍ତ୍ତନ ପାଇଁ ପ୍ରସିଦ୍ଧ। ଧ୍ୱନି ପରିବର୍ତ୍ତନ ଯୋଗୁଁ ଏହା ଅନ୍ୟ ଶାଖାମାନଙ୍କଠାରୁ ଭିନ୍ନ। ଉଦାହରଣ ସ୍ୱରୂପ ଇଣ୍ଡୋ ୟୁରୋପୀୟ ମୂଳ ଭାଷାର ସ୍ପଷ୍ଟ ବ୍ୟଞ୍ଜନ ଧ୍ୱନିଗୁଡ଼ିକ ମୌଳିକ ଶାଖାରେ ପରିବର୍ତ୍ତିତ ହୋଇଯାଇଛନ୍ତି। ସେଥିପାଇଁ ଜର୍ମାନିକ ଶାଖାର ବ୍ୟଞ୍ଜନ ପଦ୍ଧତି ଅନ୍ୟାନ୍ୟ ଇଣ୍ଡୋ ୟୁରୋପୀୟ ଶାଖାରେ ବ୍ୟଞ୍ଜନ ଧ୍ୱନିଠାରୁ ଭିନ୍ନ। କେଲ୍ଟିକ ଶାଖା ଖ୍ରୀଷ୍ଟପୂର୍ବ ପ୍ରାୟ 1000 ବର୍ଷ ତଳେ ମଧ୍ୟ ୟୁରୋପ ଉତ୍ତର ଇଟାଲୀ ଫ୍ରାନ୍ସ ସ୍ପେନ ଏସିଆ ମାଇନର ଏବଂ ଗ୍ରେଟ ବ୍ରିଟେନରେ ଏହି ଭାଷା ବ୍ୟବହାର କରୁଥିବା ଅଧିବାସୀମାନେ କଥିତ ଭାଷା ରୂପେ ବ୍ୟବହାର କରୁଥିଲେ। ବର୍ତ୍ତମାନ ସ୍କଟଲ୍ୟାଣ୍ଡ ୱେଲ୍ସ କର୍ଣ୍ଣୱାଲ ଅଞ୍ଚଳରେ ବାସ କରୁଛନ୍ତି। କେଲ୍ଟିକ ଶାଖାର ଜୀବିତ ଭାଷାମାନଙ୍କ ମଧ୍ୟରେ ଆୟର୍ଲାଣ୍ଡ କଥିତ ଆଇରିଶ ଭାଷା ପ୍ରଧାନ। ହିଟାଇଟ ଶାଖା 1893 ମସିହାରେ ଏସିଆ ମାଇନର ବୋଘାଜକୋଇ ସ୍ଥାନରେ ପ୍ରତ୍ନତାତ୍ତ୍ୱିକ ଖୋଦନ ସମୟରେ ହ୍ୟୁଗୋ ୱିକଲର କେତେକ କାଳିକୀଡକାକୃତି ଅଭିଲେଖର ସନ୍ଧାନ ପାଇଥିଲେ। ଖ୍ରୀଷ୍ଟପୂର୍ବ 2000 ବର୍ଷ ତଳେ ହିଟାଇଟ ସାମ୍ରାଜ୍ୟର ରାଜଧାନୀ ଥିଲା ବୋଲି
ନିର୍ଣ୍ଣିତ ହୋଇଅଛି। ଅନେକ ଭାଷାବିତ୍ମାନେ ଏହାକୁ ଇଣ୍ଡୋ ୟୁରୋପୀୟ ଭାଷାଠାରୁ ପ୍ରାଚୀନତମ ବୋଲି ମନେ କରିଥାନ୍ତି। ବାଲ୍ଟିକ୍ ଶାଖା, ଏହାକୁ ଲାଟିକ୍ ଶାଖା ବୋଲି କୁହାଯାଏ। ଏହାର ତିନୋଟି ଉପଶାଖା ହେଉଛି ପ୍ରାଚୀନ ଫିଜିଆନ୍, ଲିଥୁଆନିଆନ୍ ଏବଂ ଲେଟିସ୍। ପ୍ରାଚୀନ ଫିଜିଆନ୍ 16ଶ ଶତାବ୍ଦୀର ଶେଷ ଭାଗକୁ ଲୁପ୍ତ ହୋଇଯାଇଛି। ବୈଦିକ ସଂସ୍କୃତ ପରି ଏହା ସଙ୍ଗୀତାତ୍ମକ ଓ ଏଥିରେ ଦ୍ୱିବଚନ ମଧ୍ୟ ଅଛି। ବୈଦିକ ଭାଷା ଏବଂ ପ୍ରାଚୀନ ଗ୍ରୀକ୍ ସ୍ୱର ମଧ୍ୟ ଏଥିରେ ଦେଖିବାକୁ ମିଳେ। 16ଶ ଶତାବ୍ଦୀରୁ ରଚିତ ସାହିତ୍ୟର ନିଦର୍ଶନ ଏଥିରେ ଦେଖିବାକୁ ମିଳେ। ସ୍ଲାଭିକ୍ ଶାଖା, ସ୍ଲାଭିକ୍ ଶାଖାରେ ଅନେକଗୁଡ଼ିଏ ଭାଷା ପ୍ରଚଳିତ। ତନ୍ମଧ୍ୟରେ ଦକ୍ଷିଣ ସ୍ଲାଭିକ୍ ଭାଷାର ବୁଲଗେରିଆନ୍ ଓ ସର୍ବିଆନ୍ ପ୍ରଧାନ। 9ମ ଶତାବ୍ଦୀରେ ବୁଲଗାରିଆନ୍ ଭାଷାରେ ବାଇବେଲ୍ ଅନୁଦିତ ହୋଇଥିଲା। ପଶ୍ଚିମ ସ୍ଲାଭିକ୍ର ଅନ୍ତର୍ଭୁକ୍ତ ଭାଷା ହେଉଛି ଚେକ୍, ପୋଲ୍, ସ୍ଲୋଭାକୀୟ। ପୂର୍ବ ସ୍ଲାଭିକ୍ ମଧ୍ୟରେ ଅନ୍ତର୍ଗତ ହେଉଛି ରୁଷୀୟ ଓ ତାହାର ବିଭିନ୍ନ ଭାଷାଗୋଷ୍ଠୀ। ଆର୍ମେନୀୟ ଶାଖା, କେହି କେହି ଏହାକୁ ଆର୍ଯ୍ୟ ପରିବାର ଇରାନୀ ଶାଖାରେ ଅନ୍ତର୍ଭୁକ୍ତ କରିଥାନ୍ତି। 5ମ ଶତାବ୍ଦୀରେ ଇରାନ ଯୁବରାଜ ଆର୍ମେନିଆର ରାଜା ଥିବାବେଳେ ଏହି ଭାଷାରେ ଇରାନୀ ଭାଷାର ପ୍ରଭାବ ପଡ଼ିଥିଲା। ଏଥିରେ ବହୁ ପରିମାଣରେ ଇରାନୀ ଶବ୍ଦ ଭରି ରହିଛି। ଏତଦ୍ ବ୍ୟତୀତ ତୁର୍କୀ ଓ ଆରବୀୟ ଶବ୍ଦ ମଧ୍ୟ ଏଥିରେ ପ୍ରଚୁର ପରିମାଣରେ ଅନୁପ୍ରବେଶ କରିଛି। ଏହାର ପ୍ରଧାନ ଭାଷାଗୁଡ଼ିକ ହେଲା ଫ୍ରିଜିଆନ୍, ଆରାରୋଟ୍ ଓ ସ୍ତମ୍ବୁଲ। ଇଲିରିଆନ୍ ଶାଖା ଓ ଆଲବାନିଆନ୍ ଶାଖା, ଆଡ୍ରିଆଟିକ୍ ସାଗର ତୀରସ୍ଥ କାରିନ୍ଥିଆନ୍ ପ୍ରଣୟଠାରୁ ଇଟାଲୀର ଦକ୍ଷିଣ ପୂର୍ବାଞ୍ଚଳ ପର୍ଯ୍ୟନ୍ତ ଏହି ଶାଖା ବିସ୍ତୃତ। ଏହାର ପ୍ରାଚୀନ ରୂପର କୌଣସି ନିଦର୍ଶନ ନାହିଁ। ବେନଘିଅନ୍, ଲିବର୍ସିଅନ୍, ମେସୋପୋଟାମିଆନ୍, ଗେକ୍, ଟସ୍କ ପ୍ରଭୃତି ଏହି ଶାଖାର ବିଭିନ୍ନ ଭାଷା ଓ ଉପଭାଷା ଅଟେ। ଇଣ୍ଡୋ-ଇରାନୀୟ ବା ଆର୍ଯ୍ୟ ଶାଖା, ଭାରତୀୟ ପରିବାର ଆର୍ଯ୍ୟ ଶାଖା ଅତୀବ ମହତ୍ତ୍ୱପୂର୍ଣ୍ଣ। ବିଶ୍ୱ ସାହିତ୍ୟରେ ଏହାଠାରୁ ଅଧିକ ପ୍ରାଚୀନ ଭାଷା ଜୀବିତ ଅବସ୍ଥାରେ ନାହିଁ। ପ୍ରାଚୀନତମ ସାହିତ୍ୟର ନିଦର୍ଶନ ଏହି ଭାଷାରେ ଦେଖିବାକୁ ମିଳେ। ଏହି ଶାଖା ଭାଷାବିଜ୍ଞାନ ଅଧ୍ୟୟନ କ୍ଷେତ୍ରରେ ବିଶ୍ୱର ମାର୍ଗଦର୍ଶକ। ପ୍ରଥମେ ଏହି ଶାଖାରେ ହିଁ ଭାଷାବିଜ୍ଞାନ ଚର୍ଚ୍ଚାର ପ୍ରଥମ ଓ ବ୍ୟାପକ ସୂଚନା ମିଳୁଥିଲା। ଏହି ଶାଖାର ଦୁଇଟି ସମୃଦ୍ଧ ଭାଷା ଇରାନୀ ଓ ଭାରତୀୟ ସୃଷ୍ଟି କଲା। ଏହି ଦୁଇ ଭାଷାର ଅନେକ ସାମଞ୍ଜସ୍ୟ ରହିଛି। ଇରାନୀୟ ଭାଷା, ଇରାନୀ ଭାଷା ପ୍ରାଚୀନ କାଳରୁ ଉତ୍କୃଷ୍ଟ ସାହିତ୍ୟ ରଚନା କରିଥିଲେ ମଧ୍ୟ ସେଗୁଡ଼ିକ ନିଦର୍ଶନ ଆଦୌ ଦେଖିବାକୁ ମିଳୁନାହିଁ। ଆବେସ୍ତା ହେଉଛି ଏହାର ପ୍ରାଚୀନତମ ଭାଷା ଓ ଏହା ବାକ୍ଟ୍ରିଆ ରାଜ୍ୟର ରାଜଭାଷା ଥିଲା। ଭାଷାବିତ୍ମାନେ ଅନୁମାନ କରି କହିଛନ୍ତି ଖ୍ରୀଷ୍ଟପୂର୍ବ 323ରେ ଆଲେକଜାଣ୍ଡାର ଓ ଆରବ ଆକ୍ରମଣକାରୀମାନେ ପ୍ରାଚୀନ ସାହିତ୍ୟଗୁଡ଼ିକୁ ଜାଳି ଦେଇଥିବାରୁ ଏହାର ନିଦର୍ଶନ ମିଳିବାର ଅସୁବିଧା ହେଉଛି। ଦରଦୀୟ, ଏହି ଭାଷାର ଲକ୍ଷଣ ଦୃଷ୍ଟିରୁ ଜଣାଯାଏ ଯେ ଏହା ଇରାନୀୟ ଓ ଭାରତୀୟ ଆର୍ଯ୍ୟ ଶାଖାର ମଧ୍ୟବର୍ତ୍ତୀ। ଦରଦର ଅର୍ଥ ହେଉଛି ପର୍ବତ। ପାମିର ପର୍ବତ ଭୂମିରେ ମୁଖ୍ୟତଃ ଏହି ଭାଷା ପୂର୍ବେ କଥିତ ହେଉଥିଲା। କ୍ରମଶଃ ଏହା ପଞ୍ଜାବର ପଶ୍ଚିମୋତ୍ତର ଅଞ୍ଚଳ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହି ଭାଷାର କାଶ୍ମୀରର ଖୱାର, କୋହିସ୍ତାନୀ, ତିୱାରୀ, ପାଶୋଇ ଓ କଳାସ ପ୍ରଭୃତି ଭାଷା ସୃଷ୍ଟି ଲାଭ କରିଛି। ଭାରତୀୟ ଆର୍ଯ୍ୟ ଭାଷା, ଇଣ୍ଡୋ-ଭାରତୀୟ ଶାଖାର କେତେକ ଆର୍ଯ୍ୟ ଭାରତବର୍ଷ ଆଡ଼କୁ ଅଗ୍ରସର ହୋଇଥିଲା। କେତେକଙ୍କ ମତରେ ଏହି ଆର୍ଯ୍ୟମାନେ ବିଭିନ୍ନ ସମୟରେ ବିଭିନ୍ନ ଦଳରେ ଆସିଥିଲେ। ଭାଷାବିତ୍ମାନେ ମତ ଦିଅନ୍ତି ଯେ ଖ୍ରୀଷ୍ଟପୂର୍ବ 1500 ବର୍ଷ ବେଳକୁ ଆର୍ଯ୍ୟମାନେ ଭାରତବର୍ଷକୁ ଆସି ଭାରତୀୟ ଆର୍ଯ୍ୟ ଭାଷା ସୃଷ୍ଟି କରିଥିଲେ। ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 100 ପର୍ଯ୍ୟନ୍ତ, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟାବ୍ଦ 100ରୁ ଅଦ୍ୟାବଧି। ବୈଦିକ ସଂସ୍କୃତ ଲକ୍ଷଣ, ଏହା ଶ୍ରେଷ୍ଠ ଓ ଯୋଗାତ୍ମକ। ଏଥିରେ ତିନୋଟି ଲିଙ୍ଗର ବ୍ୟବହାର ଅଛି, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ। ଏହା ବଳ ପ୍ରଧାନ ନ ହୋଇ ସ୍ୱର ପ୍ରଧାନ ଅଟେ। ଏଥିରେ ତିନି ବଚନର ବ୍ୟବହାର ଦେଖାଯାଏ, ଏକବଚନ, ଦ୍ୱିବଚନ ଓ ବହୁବଚନ। ମୂଳ ଭାରତୀୟ ଭାଷାରେ ଚ ବର୍ଗର ଓ ଟ ବର୍ଗର ବ୍ୟଞ୍ଜନ ନଥିଲା, କିନ୍ତୁ ବୈଦିକ ସଂସ୍କୃତରେ ଏହି ଦୁଇଟି ନୂତନ ବର୍ଗ ଧ୍ୱନି ସୃଷ୍ଟି ହେଲା। ଲୌକିକ ସଂସ୍କୃତ, ଲୌକିକ ସଂସ୍କୃତ କ୍ଲାସିକାଲ ସଂସ୍କୃତ, ଦେବଭାଷା ବା କେତେବେଳେ ସଂସ୍କୃତ ଭାବରେ ମଧ୍ୟ ଅଭିହିତ। ଖ୍ରୀଷ୍ଟପୂର୍ବ 8ମ ଶତାବ୍ଦୀରୁ ଏହି ଭାଷାରେ ରଚିତ ସାହିତ୍ୟ କୃତିର ସନ୍ଧାନ ମିଳେ। ଖ୍ରୀଷ୍ଟପୂର୍ବ 5ମ ଶତାବ୍ଦୀରେ ପାଣିନି ଏହାର ବିଧିବଦ୍ଧ ବ୍ୟାକରଣ ଅଷ୍ଟାଧ୍ୟାୟୀ ପ୍ରଣୟନ କରିଥିଲେ। ଏହା ଜନସାଧାରଣଙ୍କ ଭାଷା ଥିଲା ବୋଲି ଭାଷାବିତ୍ ଡକ୍ଟର ଭଣ୍ଡାରକର ଓ ଗୁଣେ ଦର୍ଶାଇଛନ୍ତି। କାତ୍ୟାୟନ ମଧ୍ୟ ନିଜ ବାର୍ତ୍ତିକରେ ସଂସ୍କୃତକୁ ବିକଶିତ ଭାଷା ବୋଲି ମତ ଦେଇଛନ୍ତି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଖ୍ରୀଷ୍ଟପୂର୍ବ 5ମ ଶତାବ୍ଦୀରୁ ଖ୍ରୀଷ୍ଟୀୟ 10ମ ଶତାବ୍ଦୀ ପର୍ଯ୍ୟନ୍ତ ଏହି ଭାଷାର ଉନ୍ମେଷ ଓ ବିକାଶ କାଳକୁ ଗ୍ରହଣ କରାଯାଏ। କେହି କେହି ଏହି ସମୟକୁ ଖ୍ରୀଷ୍ଟପୂର୍ବ 6ଠ ଶତାବ୍ଦୀରୁ ଖ୍ରୀଷ୍ଟୀୟ
ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ କହିଥାନ୍ତି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ବ୍ୟାପକ ଅର୍ଥରେ ପ୍ରାକୃତ ଭାଷା ବୋଲି ମଧ୍ୟ କହିଥାନ୍ତି। ପାଲି ଭାଷା। ପାଲି ଶବ୍ଦ ପଲ୍ଲୀ ବା ଗ୍ରାମ ଅର୍ଥରେ ବ୍ୟବହୃତ। ପା ଅର୍ଥ ପାଳନ କରିବା, ଲି ପ୍ରତ୍ୟୟ ଯୋଗ କରି ଏହାକୁ ପାଲି ନାମରେ ନାମିତ କରାଯାଇଛି। ଏହା ସାଧାରଣ ଜନତାଙ୍କ ଭାଷା। ପାଲିର ଉତ୍ପତ୍ତି ସ୍ଥଳ ପାଟଳିପୁତ୍ର ବୋଲି ଧରାଯାଏ। ଆଜିର ଭିଡ଼ିଓରେ ଆମେ ୟୁନିଟ୍ 3ର ସମ୍ପୂର୍ଣ୍ଣ 2 ମାର୍କିଆ କୋଶ୍ଚିନ୍ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଦେଖା ହେବା।